ମୁଁ କେବେ ଖେଳିନି ରାପିଡ୍ ଫାୟାର୍, ଖେଳିପାରିବି ତ? କେବେ ଖେଳିନି, ଖେଳିପାରିବି ତ? ଟ୍ରାଏ କରିବି, ଟ୍ରାଏ କରିବି। ଠିକ୍ ଅଛି, ଆମେ ରାପିଡ୍ ଫାୟାର୍ ରାଉଣ୍ଡକୁ ଯିବା। କିଛି ଲୋକଙ୍କ ନାଁ ନେବି, ତାଙ୍କ ବିଷୟରେ ଗୋଟେ ଗୋଟେ ସେଣ୍ଟେନ୍ସରେ ଉତ୍ତର ରଖିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝି, ନୂଆ ଆଶା ନବୀନ ପଟ୍ଟନାୟକ, ଷ୍ଟେଟ୍ସମ୍ୟାନ ବର୍ଷା ପ୍ରିୟଦର୍ଶିନୀ, ନେକ୍ସଟ କ୍ୱେଶ୍ଚିନ ଜାଗୃତି ଶୁକ୍ଲା, ୱାନ୍ ଅଫ୍ ମାଇ ବେଷ୍ଟ ଫ୍ରେଣ୍ଡସ୍ ଆଣ୍ଡ ତାଙ୍କ ଭଳିଆ ମାନେ ପିଲା, ତାଙ୍କୁ ମୁଁ ଅନ୍ତତଃ ୟା ପୂର୍ବରୁ ଯେଉଁ ନାଁ ନେଲେ ନା, ତାଙ୍କ ସାଙ୍ଗରେ 1%ର ବି କମ୍ପାରିଜନ୍ ଆଣିବିନି ମୁଁ ତାଙ୍କୁ। ଓକେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦ ବ୍ରାଣ୍ଡ ଅଫ୍ ଦ ନେସନ୍, ରାହୁଲ ଗାନ୍ଧୀ, ଗୁଡ୍ ୟଙ୍ଗ ଲିଡର, ଅରିନ୍ଦମ, ମାଇ ବ୍ରଦର, ବାବୁଶାନ, ମାଇ ବ୍ରଦର, ମିହିର ଦାସ, ଲିଜେଣ୍ଡ, ସିଦ୍ଧାନ୍ତ ମହାପାତ୍ର, ସୁପରଷ୍ଟାର ଆଣ୍ଡ ମାଇ ୱାନ୍ ଅଫ୍ ମାଇ ବେଷ୍ଟ ଆକ୍ଟର୍ସ, ମନୋଜ ମିଶ୍ର, ଅ ଲଭ୍ଲି ବ୍ରଦର, ହାଇଲି ଟ୍ୟାଲେଣ୍ଟେଡ୍, ଅପରାଜିତା ମହାନ୍ତି, ଗ୍ରେଟ୍, ମହେଶ୍ୱତା ରୟ, ଫାଣ୍ଟାଷ୍ଟିକ୍ ଆଣ୍ଡ ଗ୍ରେଟ୍ ଲିଜେଣ୍ଡ, ଅନୁପମ ପଟ୍ଟନାୟକ, ଅ ଡିଅର୍ ଡାର୍ଲିଙ୍ଗ ଆଣ୍ଡ ଆମ ସମସ୍ତଙ୍କ ପାଇଁକି ପ୍ରାଇଡ୍ ଆଣ୍ଡ ଫ୍ୟୁଚର ଅଫ୍ ଓଡ଼ିଆ ସିନେମା ଆଣ୍ଡ ଇଣ୍ଡିଆନ୍ ସିନେମା, ବସନ୍ତ ନାୟକ, ସବୁଦିନ ପାଇଁ ଚିରକାଳ ପର୍ଯ୍ୟନ୍ତ ତାଙ୍କୁ ମିସ୍ କରିବି, ଟୁଟୁ ନାୟକ, ଆଇ ଅଲରେଡ଼ି ସେଡ୍, ନେକ୍ସଟ କ୍ୱେଶ୍ଚିନ ଯିବା, ତାଙ୍କ ବିଷୟରେ କହିସାରିଛି ମୁଁ ୟା ପୂର୍ବରୁ ବି। ଓକେ, ସୋ ହି ଇଜ୍ ଅ ଗୁଡ୍, ଓକେ, ଦ ବେଷ୍ଟ କମେଡ଼ିଆନ, ଓକେ, ବେଷ୍ଟ କମେଡ଼ିଆନ। ଦୁଇ ଦୁଇଟି ନାଁ ନେବି, ଗୋଟିଏ ଚୁଜ୍ କରିବା ପାଇଁ ପଡ଼ିବ, ଆପଣ ଏଇଟା ଯେମିତି ବି ଖେଳିପାରନ୍ତି। ଆପଣଙ୍କର ବେଷ୍ଟ କୋଷ୍ଟାର ଯଦି କୁହାଯିବ, ତାହେଲେ ଆପଣଙ୍କୁ ଦୁଇଟା ନାଁ ଦେବି, ଦୁଇଟା ନାଁଙ୍କ ଭିତରେ ଆପଣ ନାଁ ନେବେ, ବର୍ଷା ପ୍ରିୟଦର୍ଶିନୀ ନା ଅପରାଜିତା ମହାନ୍ତି। ମୁଁ କହୁନି ଯେ କେବଳ ହିରୋଇନ ହେଇଥିବେ, କୋଷ୍ଟାର ମୁଁ, ତାହେଲେ ତ ବର୍ଷା ପ୍ରିୟଦର୍ଶିନୀ ହେବେ ବେଷ୍ଟ କୋଷ୍ଟାର। ଆଉ ମୋ ଲାଇଫରେ ଏତେ ବଢିଆ ଆକ୍ଟର ମୁଁ କୋଉଠୁ ପାଇବି? ଓକେ ଓକେ, ଅସ୍କର ଆୱାର୍ଡ ବି ତାଙ୍କ ପାଇଁ ଛୋଟ ପଡ଼ିଯିବ ଆଜ୍ଞା। ଠିକ୍ ଅଛି, ଠିକ୍ ଅଛି, ପରଫେକ୍ଟ ଆକ୍ଟର ଅପରାଜିତା ଆଣ୍ଟି, ମାନେ ୟାଙ୍କ ଭଳିଆ ଲେଭେଲ ଆକ୍ଟିଂ ସେ କରିପାରିବି, କେହି କରିପାରିବିନି ସେ, କଣ ସି ଇଜ୍ ଦ ବେଷ୍ଟ। ଓକେ, ସି ଇଜ୍ ଦ ବେଷ୍ଟ। ଆଞ୍ଜେଲିନା ଜୋଲି, ମାନେ ଯାହାକୁ ଯାହାକୁ ତାକୁ ଆପଣ ଟକ୍କର ଦିଅନ୍ତୁ, ଦିୱାନା ନା ଗପ ହେଲେ ବି ସତ, ଦୁଇଟା ଯାକ ମୁଭି ମୋ ପାଇଁକି ବହୁତ ବଢିଆ ଥିଲା। ଆଇ ଲଭ୍ ୟୁ ନା ଆଇ ଲଭ୍ ୟୁ ଟୁ? ଆଇ ଲଭ୍ ୟୁ ଅଲ୍। ଆଇ ଲଭ୍ ୟୁ ନା କର୍ମା? ଏମିତି କମ୍ପାରିଜନ୍ କରିବା କଥା ନୁହଁ, ବିକଜ୍ ମୋ ଫର୍ଷ୍ଟ ଫିଲ୍ମ ଥିଲା, ଆଜିକା ଡେଟ୍ରେ ଯେତେବେଳେ ମୁଁ କହିସାରିଲିଣି ଆଣ୍ଡ ଆକ୍ସେପ୍ଟ କରିସାରିଲିଣି କି ୱାନ୍ ଅଫ୍ ମାଇ ମୋଷ୍ଟ ଫେଭରେଟ୍ ଆଣ୍ଡ ବେଷ୍ଟ ମୁଭିଜ୍, ଆଇ ୱିଲ୍ ଡେଫିନେଟ୍ଲି ଭୋଟ୍ ଫର୍ କର୍ମା। କର୍ମାକୁ ଭୋଟ୍ ଦେବେ? ୟେସ୍। ଆପଣ ଓଡ଼ିଶାର ସୁପରଷ୍ଟାର ଫିଲ୍ମ ଇଣ୍ଡଷ୍ଟ୍ରିର କାହାକୁ ଭାବନ୍ତି? ଅନୁଭବ ମହାନ୍ତି କାହାକୁ ଭାବନ୍ତି ସୁପରଷ୍ଟାର? ସିଦ୍ଧାନ୍ତ ଭାଇ, ଉତ୍ତମ ଦା। ଓକେ ଓକେ, ଚାହା ନା କଫି? ଦୁଇଟାକ ପିଏନି, ବଟ୍ କେବେ କେବେ ଯଦି ପିଏ ତାହେଲେ କଫି ପ୍ରିଫର କରେ। ଓକେ, ଅଟୋବାୟୋଗ୍ରାଫି ଯଦି ଅନୁଭବଙ୍କର ଲେଖାଯିବ, ନିଜେ କ'ଣ ନାଁ ଦେବେ ଅଟୋବାୟୋଗ୍ରାଫିର? ବାୟୋଗ୍ରାଫି ଅଲରେଡ଼ି ଲେଖା ସରିଲାଣି, ତାର ଓଡ଼ିଆ ଭର୍ଜନର କିଛି ପୋର୍ସନ ଲାଷ୍ଟ ପୋର୍ସନ ବାକି ଅଛି। ଅନୁଭବ ବାବୁ, ବୟସ ଆପଣ? ବାୟୋଗ୍ରାଫି ଆଣ୍ଡ ଇଟ୍ ଇଜ୍ ଟିଲ୍ ନାଓ ଓନ୍ଲି, ସୋ ମୋର ପିଲାଦିନରୁ ନେଇକି ଏପର୍ଯ୍ୟନ୍ତର ଯେଉଁ କଥା, ଠିକ୍ ଅଛି, ସେଇ କଥାଟା କରାଯାଏ। ଆଉ ବହୁତ ଜଣ ଯେମିତି ଆପଣ ପଚାରୁଛନ୍ତି କି ବେଶୀ ଶୀଘ୍ର ହେଇଗଲାନି କି, ମୁଁ ଭାବୁଛି ଲାଇଫ ଇଜ୍ ଅନ୍ସର୍ଟେନ୍, ତଥାପି ମୁଁ କେତେ ବର୍ଷ ବଞ୍ଚିବି ଆଇ ଡୋଣ୍ଟ ନୋ। ନାଁଟା କ'ଣ ଦେଇଛନ୍ତି? ଅଥର ଯାହା ଦେଇଥିବେ ମୁଁ ସେ ବିଷୟରେ, ଯଦି ଆପଣ ଦେବା ପାଇଁ ଚାହାନ୍ତି କ'ଣ ନାଁ ଦେବେ? ଅଟୋବାୟୋଗ୍ରାଫି ସେଇଥିପାଇଁ କହୁଛି, ଅନୁଭବଙ୍କ ଜୀବନର ନାଁଟା ଅନୁଭବ କେମିତି ଦିଅନ୍ତି? ମୁଁ ମୋ ନାଁଟାକୁ ସବୁବେଳେ ଧରିଛି ଅନୁଭବ ମହାନ୍ତି, ସନ୍ ଅଫ୍ ଶ୍ରୀ ଅଭୟ କୁମାର ମହାନ୍ତି ଆଣ୍ଡ ଶ୍ରୀମତୀ ମଧୁସ୍ମିତା ମହାନ୍ତି। ଓକେ, କଟକ ନା ଭୁବନେଶ୍ୱର? କଟକ, ଟ୍ୱିନ୍ ସିଟି କିନ୍ତୁ ହେଇଗଲାଣି କଟକ ଭୁବନେଶ୍ୱର। ଦିଲ୍ଲୀ ନା ବମ୍ବେ? ଦିଲ୍ଲୀ। ଦିଲ୍ଲୀ। ଅନୁପ୍ରାସ ନା ତାଙ୍କ ଝିଅ? ବହୁତ ଭଲ ପାଆନ୍ତି, ସେଇଥିପାଇଁ ପ୍ରଶ୍ନ ପଚାରିଲି। ଚିକୁ ନଥିଲେ ଚିକୁଲି ନଥାନ୍ତା। ହଁ, ଜଣଙ୍କୁ ଚୁଜ୍ କରିବେ, ଚିକୁଲି ଚିକୁଲିକୁ ଚୁଜ୍ କରନ୍ତୁ, ଭାଇକୁ କାହିଁ ଚୁଜ୍ କରିବେ? ଭାଇ ତ ଗଲାଣି। ମୁଁ ଭାବୁଛି ଚିକୁଲି ନା କହିଲେ ଖାଲି ଚିକୁଲି ନୁହଁ କି ଖାଲି ମୁଁ ନୁହଁ, ଚିକୁ ବି ଖୁସି ହବ ଚିକୁଲି। ଓକେ, ସେ ଏବେ କଣ କହୁଛି ଆପଣଙ୍କୁ? ଏବେ କଣ ଡାକୁଛି? ବାବା ଡାକେ, ଆଉ ଲାଷ୍ଟ କିଛି ଦିନ ହବ ଏଇ ପ୍ରମୋସନାଲ କାମ ଫିଲ୍ମର ହଉ ବା ଯୋଉ ଡବିଂ ନିୟନ୍ତ୍ରଣ କାମ ସବୁ ଚାଲିଥିଲା, ସେଥିପାଇଁ ଯେହେତୁ ଟିକେ ଲେଟ୍ରେ ରାତିରେ ପହଞ୍ଚୁଛି, ମୁଁ ତାକୁ ବହୁତ ମିସ୍ କରୁଛି, ସେ ବି ମତେ ବହୁତ ମିସ୍ କରୁଛି। ଡେଲି ସକାଳେ ମୁଁ ଘରୁ ବାହାରିଲା ବେଳେ ସେ ମତେ ପଚାରୁଛି, ବାବା ଆଉ ତୁ ଆଜି କେତେବେଳେ ଆଇବୁ, ଆସିବୁ ଆଇବୁ? ମୁଁ କହୁଛି, ମାମା ଜଲ୍ଦି ଆସିବି, କେତେବେଳେ କହ ନା ଆସ ଟିକେ, ତୁ ଜଲ୍ଦି ଆଇବୁ? ମୁଁ କହିଲି, କାହିଁକି ନା ମୋର ଗୋଟେ ଫ୍ରେଣ୍ଡ ଆସିବ,
ଟିକେ ଆମେ ସେ ଗୋଟେ ଗେମ୍ଟେ ଖେଳିବା ଆପଣ ଆପଣଙ୍କ ମାଆଙ୍କୁ ବହୁତ କଥା କହିପାରୁନଥିବେ, ମା ପୁଅଙ୍କ ସହିତ କଥା ହୁଅନ୍ତି କିନ୍ତୁ କିଛି କଥା ରହିଯାଏ, ଗୋଟେ ଲାଇନ ଯୋଉଟା ମାଆଙ୍କୁ ପାଖରେ କହିପାରନ୍ତିନି କ୍ୟାମେରାରେ କହିଦେବେ? ମାଙ୍କୁ ମୁଁ ସବୁ ଶିକ୍ଷା, ଗୋଟେ ଲାଇନ ଯୋଉଟା କହିପାରନ୍ତିନି ଥରେ ଥରେ ଆମେ ଏକ୍ସପ୍ରେସ୍। ଆପଣ ଜାଣିଛନ୍ତି ମାନେ ମୁଁ ଯେତେବେଳେ ସ୍କୁଲରେ ବି କାହାକୁ ଭଲ ପାଇଥିଲି ଫିଲ୍ କରିଥିଲି କାହା ପାଇଁ, ମୁଁ ଆସିକି ମୋ ମାଙ୍କୁ ଜଣେଇଥିଲି। ଓକେ, ଗୋଟେ ଲାଇନ ଏମିତି କିଛି ନାହିଁ ଯୋଉଟା ମାଙ୍କୁ କହିବାକୁ ଚାହୁଁଛନ୍ତି ଆଜି କ୍ୟାମେରାରେ। କ୍ୟାମେରାରେ ମୁଁ ମାଙ୍କୁ ଏଇ କଥା କହୁଛି, କହିବି ମାମି ବାପା ସିନା ଫିଜିକାଲି ନାହାନ୍ତି, ଆମେ ଜାଣିଛୁ ସମସ୍ତେ କି ତୁ ବାପାଙ୍କୁ ହିଁ କେବଳ ମାନେ ଚିହ୍ନିଥିଲୁ, ତାଙ୍କ ପାଖରେ ସବୁବେଳେ ତୋ ଲାଇଫ ବିତେଇଛୁ ସେଇଠି, ବାପାଙ୍କ ପରେ କେବଳ ମୋତେ ଆଉ ଚିକୁକୁ ଚିହ୍ନିଛୁ। ତତେ ଏତିକି କଥା କହିବି କି ଯେତେ ବଡ଼ ଜାଗାକୁ ଆମେ ଯାଉନ କାହିଁକି ଦି ଭାଇ, ଯାହା ବି ଆମେ କରୁନ କାହିଁକି, ତୁ ଆମ ପାଇଁକି ଯେମିତି ଆଗରୁ ଥିଲୁ ସେମିତି ରହିବୁ। ପୃଥିବୀ ପ୍ରଳୟ ହେଇଗଲେ ବି ତତେ ଇଗ୍ନୋର କରିବାର ବା ତତେ ଅସମ୍ମାନ କରିବାର କୌଣସି ଅଧିକାର ଆମ ପାଖରେ ନାହିଁ। ୟୁ ଆର୍ ଏ ସୁଇଟ୍ ପର୍ସନ୍ ଇନ୍ ଆର୍ ଲାଇଫ୍ ଆଣ୍ଡ ଦ ସୁଇଟେଷ୍ଟ, ସୋ ତୁ ସବୁବେଳେ ହସୁଥା, ଭଲରେ ଥା, ହେଲ୍ଦି ରହ, ଆଉ ଟିକେ ମୋ କଥାଟା ଶୁଣିକି ଟାଇମରେ ଟାଇମରେ ଡାକ୍ତର ଦେଖେଇ ଦେବାକୁ ଚାଲ, ଆଉ ମତେ ସବୁବେଳେ ଏମିତି ଖୁଆଇ ଦେଉଥା ଯେମିତି ଖୁଆଇ ଦେଉଛୁ। ଆଣ୍ଡ ମୁଁ ମାମି ପାଖରେ ଶୋଇଲା ବେଳେ ଛୋଟବେଳେ ବି ଏବେ ବି ଯେତେବେଳେ ଶୋଉଛି ମୁଁ ସେମିତି କରେ, ମାମି ପାଖରେ ଶୋଇଲେ ଜବରଦସ୍ତ ମୁଁ ଦି ଆଙ୍ଗୁଠି ଏମିତି ଚୁଚୁମୁଥିଲି ଆଉ ନିଜର ଆଉ ମାମିର ଚୁଟିକୁ ଧରିକି ମୁଁ ଶୋଇଥିଲି। ମୁଁ ଆଙ୍ଗୁଠି ସିନା ଚୁଚୁମୁନି ଆଉ, କିନ୍ତୁ ପାଖରେ ଶୋଇଲେ ମୁଁ ମତେ ଚାନ୍ସ ମିଳିବ ମାନେ ମୁଁ ସାଙ୍ଗେ ସାଙ୍ଗେ ମାମିର ଚୁଟି ଧରିଥିବି। ଆଇ ଲଭ୍ ହର। ଆପଣ ଖୁସି ରୁହନ୍ତୁ। ମେ 20 ଇଣ୍ଟରଭ୍ୟୁ ପରେ ଯେତେବେଳେ କଥା ହେଇଥିଲି ବହୁତ ଟେନସନରେ ଆପଣ ଥିଲେ, ବହୁତ ଟେନସନରେ ଥିଲେ, ଝାଳ ବୋହି ଯାଉଥିଲା। ଆପଣ ଖୁସିରେ ରୁହନ୍ତୁ, ଏ ପ୍ରକାର ଆଶା କରିବି ଯେତେ ଯାହା ଆପଣ ଜାଣିଛନ୍ତି ନା ମାନସକୁ କି ବାପାଙ୍କର ଯୋଉ କେସ୍ଟା ମୁଁ କହିଲି ନା ସେ ବିଷୟରେ, ନାଓ ୱି ଆର୍ ୱେଟିଂ ଫର୍ ଦ ଫାଇନାଲ ଅର୍ଡର୍, ଦ ଫ୍ରେଶ୍ ଅର୍ଡର୍ ସମ୍ପୂର୍ଣ୍ଣ କହିସାରିଛନ୍ତି, ଦର୍ଶକଙ୍କ ପାଖକୁ ସେ କଥା ପହଞ୍ଚିବ। ଅନୁଭବ ବାବୁ ବହୁତ ଧନ୍ୟବାଦ, ଆପଣ ସମୟ ଦେଲେ, ଆପଣଙ୍କ ସହିତ କର୍ମ ଦେଖିବି, କମିଟମେଣ୍ଟ ଦେବେ ତ ପ୍ଲିଜ ସାଇଡ୍ରେ ବସି ଦେଖିବେ ଲୋକ ଜାଣିବେ। ଆପଣ ଏକା ନୁହନ୍ତି ମାନସ, ଆପଣ ତ ଆମ ସହିତ ଆସନ୍ତୁ ଏକାଠି ଦେଖିବା। ଅବଶ୍ୟ ହଁ, ମାନେ ଆକ୍ଟର ସାଙ୍ଗରେ ବସିକି ଦେଖିଲେ କ'ଣ ହେଇଯାଏ ବେଳେବେଳେ ମତେ ଫିଲ୍ ହୁଏ, ଆପଣଙ୍କର ସେ କ୍ୟୁରିଓସିଟି, ସେ ଆଙ୍ଗଜାଇଟିଟା ଲୁଜ୍ ହେଇଯାଏ। ସୋ ଆପଣ ଜାଣିବେ କି ଆଚ୍ଛା ମୋ ପାଖରେ ହିଁ ତ ଏଠି ବସିଛି। ମୁଁ ଯେତେ ବି ପ୍ରିମିୟର ଶୋ ଯାଇଛି ଅନୁଭବ ବାବୁ, ମୁଁ କହିଦେଉଛି ଯୋଉ ଆକ୍ଟର ଆକ୍ଟ୍ରେସ୍ ଥିବେ ଦୂରରେ ଯାଇକି ଏକୁଟିଆ ବସିବି ଆଉ ଯାହା ଲାଗିବ କହିବି, ଠିକ ଅଛି ଆପଣଙ୍କ ଦୁଇଟା ଲାଇନ ପଛରେ ବସିକି ଦେଖିବି ଆଉ। ଆପଣ ପାଖରେ ବି ବସିକି ଦେଖନ୍ତୁ, ଠିକ ଅଛି ମୁଁ ଥରେ ଆମ ସାର ଚାଲନ୍ତୁ, ଆଉ ଥରେ ନିଜ ଫ୍ରେଣ୍ଡସ ବା ଯଦି ଆପଣଙ୍କୁ ପ୍ରକୃତରେ ଜେନ୍ୟୁଇନଲି ଭଲ ଲାଗିଲା କଲିଗ୍ସ ଫ୍ୟାମିଲି ମେମ୍ବର୍ସ ତାଙ୍କୁ ବି କହିବେ କର୍ମା ଇଜ୍ ୱର୍ଥ ଆଣ୍ଡ ଲେଟ୍ ଅସ୍ ଟେକ୍ ଓଡ଼ିଆ ସିନେମା ବିୟଣ୍ଡ ଲିମିଟ୍ସ, ଠିକ ଅଛି ଇଟ୍ ଇଜ୍ ହାଇ ଟାଇମ୍ ନାଓ। ମୁଁ ଯେବେଠାରୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଛି କିମ୍ବା ମୁଁ ଗୋଟେ ଆଙ୍କର ହିସାବରେ କାମ କରୁଛି, ଏତିକି କହିସାରିଛି ଯେ ଅନୁଭବ ବାବୁଙ୍କୁ ବହୁତ ଲୋକ ଭଲ ପାଆନ୍ତି, ଗାଁ ଗାଁରେ ଭଲ ପାଆନ୍ତି, ମୋର ଯେତିକି ଭଲ ପାଉଥିବା ଲୋକ ଅଛନ୍ତି କିମ୍ବା ଯୋଉ IAS ଅଫିସର୍ସ କିମ୍ବା ଯୋଉ ମନ୍ତ୍ରୀ ନେତା ମତେ ଦେଖୁଥିବେ ଏ ଶୋ ମାଧ୍ୟମରେ, ମୁଁ କହିବି ଓଡ଼ିଆ ସିନେମା ଦେଖନ୍ତୁ, ପ୍ଲିଜ୍ ଓଡ଼ିଆ ସିନେମା ଦେଖନ୍ତୁ, ବହୁତ ଧନ୍ୟବାଦ। ସବୁ ଓଡ଼ିଆ ସିନେମା ରିଲିଜ ସବୁ ଦେଖନ୍ତୁ, ସବୁ ଦେଖନ୍ତୁ, ବହୁତ ଧନ୍ୟବାଦ ଅନୁଭବ ବାବୁ, ଆପଣଙ୍କର କର୍ମ କର୍ମ ଫଳ ପାଉ ଆଉ ଭଲ କରୁ, ବହୁତ ଧନ୍ୟବାଦ ଅନୁଭବ ବାବୁ ଆପଣ ସମୟ ଦେଲେ ଆଉ ଆମ ସହିତ ବହୁତ କଥା ହେଲେ, ଆମ ସହିତ ଅନୁଭବ ମହାନ୍ତି ଥିଲେ। ଏଇ ଇଣ୍ଟରଭ୍ୟୁଟି ଆପଣଙ୍କର ଅନେକ ଦ୍ୱନ୍ଦ୍ୱକୁ ଦୂର କରିବ ଏ ପ୍ରକାର ଆଶା କରିବି। ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି, ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା। ନମସ୍କାର, ଜୟ ଜଗନ୍ନାଥ।